ଆମର ବି ଇଚ୍ଛା ଅଛି ଯେ ଆମ ପିଲା ଯାଇକି ଶିଶୁ ମନ୍ଦିରରେ ପଢ଼ନ୍ତୁ କି ଇଂଲିଶ ମିଡିୟମ ସ୍କୁଲରେ ପାଠ ଟିକେ ପଢ଼ନ୍ତୁ, କିନ୍ତୁ କୌଣସି ଗାଡ଼ିବାଲା ବି ରାଜି ହେଉନାହାନ୍ତି ଯେ ଏପର୍ଯ୍ୟନ୍ତ ଆସିବା ପାଇଁ। ତାଙ୍କର କର୍ମଚାରୀମାନେ ଆମକୁ ବାହାରକୁ ବାହାର କରିଦେଲେ। ଅହଙ୍କାରୀ ମନ୍ତ୍ରୀ ପ୍ରତାପ ଜେନା ମହିଳାଙ୍କୁ ମନ୍ତ୍ରୀଙ୍କ କର୍ମଚାରୀ କରୁଛନ୍ତି ଦୁର୍ବ୍ୟବହାର। ରାସ୍ତା କାମ ପାଇଁ ଯାଇଥିବା ମହିଳାଙ୍କୁ ଠେଲି ଦେଲେ। ଲୋକଙ୍କୁ କହୁଛନ୍ତି ଭୋଟ ନାହିଁ ତ ରାସ୍ତା ନାହିଁ। ଆଉ ଦେଖନ୍ତୁ, ବାଲେଶ୍ୱର ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଥିବା ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଏ ନେଇ ପ୍ରଶ୍ନ ପଚାରିବାରୁ କିଭଳି ଏଡ଼ାଇ ଯାଉଛନ୍ତି ପ୍ରତାପ ଜେନା। ରାସ୍ତା କାମରେ ଲାଗି ପଡ଼ିଛନ୍ତି ମହାଙ୍ଗା ପଞ୍ଚାୟତ ଜଶୁଆପୁର ଗାଁ ଲୋକେ। ମହିଳା ପିଲା ସମସ୍ତେ ଏକାଠି ରାସ୍ତା କରି ସୃଷ୍ଟି କରିଛନ୍ତି ଉଦାହରଣ। 20 ବର୍ଷ ହେଲା ପ୍ରଶାସନକୁ ଜଣାଇଲେ, ବିଧାୟକଙ୍କୁ ଜଣାଇଲେ, ହେଲେ କେହି ଶୁଣିଲେନି। ସ୍ଥାନୀୟ ବିଧାୟକ ତଥା ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭେଟିଲେ। ମନ୍ତ୍ରୀ କହିଲେ ଭୋଟ ଦେଇନ ରାସ୍ତା ହେବ ନାହିଁ। ମନ୍ତ୍ରୀ କହିଲେ ଯେ ମୋତେ ଭୋଟ ଦେଇନା, ମୁଁ ତମର କୌଣସି କାର୍ଯ୍ୟ ଶୁଣିବି ନାହିଁ। ସେଇଟା ଆମେ ବହୁତ ଉପାର ଆପଣଙ୍କୁ ଜଣାଇଲୁ ମନ୍ତ୍ରୀକି, ମନ୍ତ୍ରୀ ଅପେକ୍ଷା କଲୁ, ତାଙ୍କର କର୍ମଚାରୀମାନେ ଆମକୁ ବାହାରକୁ ବାହାର କରିଦେଲେ। ମନ୍ତ୍ରୀଙ୍କର ବିଚାରରେ ତାଙ୍କୁ କେତେ ଦୂର ମାନେ ଯୋଗ୍ୟ ସେ ଭାବୁଛନ୍ତି, ଆଉ ଲୋକ ଯୋଗ୍ୟ ବିବେଚିତ ତାଙ୍କୁ କରୁଛନ୍ତି, କିନ୍ତୁ ସେ ତାଙ୍କ ବିବେକକୁ ଥରେ ପଚାରନ୍ତୁ। ଏବେ ବଡ଼ ପ୍ରଶ୍ନ, ଭୋଟ ଆଧାରରେ ହେବ କି ବିକାଶମୂଳକ କାମ? ମନ୍ତ୍ରୀ ପ୍ରତାପ ଜେନା ରାଜ୍ୟର ମନ୍ତ୍ରୀ ନା କେବଳ ବିଜେଡି ଭୋଟ ପାଇଥିବା ଅଞ୍ଚଳର ମନ୍ତ୍ରୀ? ମନ୍ତ୍ରୀ ରାଜଧର୍ମ ପାଳନ କରିଛନ୍ତି ତ? ସେବେଳେ ବିଧାନସଭାରେ ମନ୍ତ୍ରୀ ରଖିଥିବା ଉତ୍ତର ପରେ ନଜର ପକାନ୍ତୁ। ଏ ଲିଖିତ ଉତ୍ତରରେ ପଞ୍ଚାୟତିରାଜ ମନ୍ତ୍ରୀ ଦର୍ଶାଉଛନ୍ତି କଟକ ଜିଲ୍ଲାର ଏମିତି ଗୋଟିଏ ବି ଗାଁ ନାହିଁ ଯେଉଁଠିକୁ ରାସ୍ତା ସଂଯୋଗ ହୋଇନାହିଁ। ମହାଙ୍ଗା କଟକ ଜିଲ୍ଲାରେ ଆସୁଛି, ଯଦି ସବୁ ଗାଁକୁ ରାସ୍ତା ହୋଇଯାଇଛି ତାହେଲେ ଜଶୁଆପୁରକୁ କିଭଳି ରାସ୍ତା ହୋଇପାରିଲାନି? ଗଣତାନ୍ତ୍ରିକ ପ୍ରକ୍ରିୟାରେ ମନ୍ତ୍ରୀ ଉତ୍ତର ଦେଇ ଜଶୁଆପୁର ଭୋଟରଙ୍କ ପ୍ରଶ୍ନର ଉତ୍ତର ଦେବେ କି ପାୱାରଫୁଲ ମିନିଷ୍ଟର ପ୍ରତାପ ଜେନା? ମହାଙ୍ଗାରୁ କ୍ୟାମେରା ପର୍ସନ ରବିଙ୍କ ସହ ସନ୍ତୋଷ ଜେନା ଓ ବାଲେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।